ଆମର ଠିଆ ହେଇଛନ୍ତି ପୋଲିସ ଭାଇ ମାନେ ଯୋଉ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି, ଆପଣ ତାଙ୍କୁ ସହଯୋଗ କରନ୍ତୁ। ଆରତୀ ଭାଇ ମାନଙ୍କୁ ନିବେଦନ କରିବି, ଆପଣଙ୍କୁ ମଧ୍ୟ ନିବେଦନ କରିବି ଯେ ଆମର ଭଲ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି, ଶୃଙ୍ଖଳାରେ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ସେମାନଙ୍କୁ ସହଯୋଗ କରନ୍ତୁ, ନିଜେ ଶୃଙ୍ଖଳିତ ଭାବରେ ଦର୍ଶନ ସାରନ୍ତୁ ଏବଂ ଅନ୍ୟାନ୍ୟ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ କିଭଳି ଭାବରେ ଡିସିପ୍ଲିନ ମେଣ୍ଟେନ କରିବେ, କିଭଳି ଭାବରେ ସମୟ ଦର୍ଶନ ସାରିବେ